ସିଲୋ ସାହାଯ୍ୟରେ ଖାଦ୍ୟ ସଂରକ୍ଷଣର ପ୍ରୋସେସ୍କୁ ଆଜି ଆମେ ଦେଖିବା। ପ୍ରଥମେ ଟ୍ରଲି ଏବଂ ବଡ଼ ବଡ଼ ଟ୍ରକ୍ ସାହାଯ୍ୟରେ କୃଷକମାନଙ୍କ ପାଖରୁ ଶସ୍ୟ ନେଇ ସିଲୋରେ ପହଞ୍ଚାଯାଏ। ସେଠାରେ ଶସ୍ୟର ଆକାର ଓ କ୍ୱାଲିଟିକୁ ସେମାନେ ଚେକ୍ କରନ୍ତି। ତାପରେ ସେ ଟ୍ରଲି ଗୁଡ଼ିକ ଶସ୍ୟକୁ ନେଇ ଅନଲୋଡ଼୍ କରନ୍ତି। ଯେଉଁ ଚେମ୍ବରରେ ସେମାନେ ଶସ୍ୟ ଗୁଡ଼ିକୁ ଅନଲୋଡ଼୍ କରନ୍ତି, ସେଇଟା 250 ଟନ୍ ପର୍ଯ୍ୟନ୍ତ ଶସ୍ୟ ରଖିବାର କାପାସିଟି ତା ପାଖରେ ଥାଏ। ଏବଂ ଏଇ ଶସ୍ୟ ଗୁଡ଼ିକ ତୁମେମାନେ ଦେଖିପାରୁଥିବ, ଲରି ଗୁଡ଼ିକ ସେଠି ଶସ୍ୟ ଗୁଡ଼ିକୁ ଅନଲୋଡ଼୍ କରୁଛି। ଶସ୍ୟ ଯେଉଁଠି ତୁମେ ଏଠି ଦେଖୁଥିବ ଷ୍ଟୋର୍ ହେଇ ରହୁଛି, ତାକୁ ଆମେ ପିଟ୍ ବୋଲି କହୁଛେ। ଏବଂ ଏଇ ପିଟ୍ରୁ ଏଲିଭେଟର ସାହାଯ୍ୟରେ ଯେଉଁ ଶସ୍ୟ ଗୁଡ଼ିକ ରହୁଛି, ସେଗୁଡ଼ିକ ସିଲର ଉପରେ ଯାଇ ପହଞ୍ଚୁଛି ଏବଂ ସେଠି ତାର ମେସିନ୍ ଲାଗିଛି, ଯେଉଁଗୁଡ଼ିକ ଶସ୍ୟରେ ଥିବା ଅଦରକାରୀ ଆବର୍ଜନା ବା ବର୍ଜ୍ୟବସ୍ତୁ ବା ଧୂଳି, ସେଇଗୁଡ଼ିକୁ ସେଠି ମେସିନ୍ ସାହାଯ୍ୟରେ ଅଲଗା କରାଯାଏ। ଯେଉଁ ଧୂଳି ଗୁଡ଼ିକ ଆମେ ସେଥିରୁ ଅଲଗା କଲୁ, ତାକୁ ଗୋଟିଏ ରେସ୍ପିରେସନ୍ ସିଷ୍ଟମ୍ ଲାଗିଛି, ଯେଉଁଥିରେ ସେ ଧୂଳି ଗୁଡ଼ିକୁ ପ୍ରଥମେ ସଫା କରାଯାଏ ବା ଆମେ ପ୍ୟୁରିଫାଇ କରୁ, ଏବଂ ପ୍ୟୁରିଫାଇ କରିସାରିଲା ପରେ ତାକୁ ବାହାରେ ଗୋଟିଏ ପିଟ୍ ଅଛି, ସେଠି ଆମେ ତାକୁ ସଂଗ୍ରହ କରୁ, ଯେଉଁଗୁଡ଼ିକ କି ଯେଉଁ ପ୍ରାଣୀମାନଙ୍କର ଖାଦ୍ୟ ରୂପରେ କିମ୍ବା କମ୍ପୋଷ୍ଟ ରୂପରେ ମଧ୍ୟ ବ୍ୟବହାର ହୁଏ। ଏବଂ ଏଇ ଶସ୍ୟରୁ ଧୂଳି ଅଲଗା କରିବା ସମୟରେ ସେଠି ଗୋଟେ ଗ୍ରେଡ଼ିଂ ମେସିନ୍ ଲାଗିଥାଏ, ଯେଉଁଗୁଡ଼ିକ ଶସ୍ୟର ଆକାର ଅନୁସାରେ ତାକୁ ଅଲଗା ଅଲଗା କରିଦିଏ। ଏହାପରେ ଶସ୍ୟକୁ ଷ୍ଟୋରେଜ୍ କଣ୍ଟେନରକୁ ଆମେ ଟ୍ରାନ୍ସଫର୍ କରିଦେଉ, ଯେଉଁଟାକି 3750 ଟନ୍ ପର୍ଯ୍ୟନ୍ତ ଶସ୍ୟକୁ ଏକା ସାଙ୍ଗରେ ଷ୍ଟୋର୍ କରି ରଖିପାରିବ। ଏବଂ ଏହା ସହିତ କମ୍ପ୍ୟୁଟର ଇକ୍ୱିପମେଣ୍ଟସ୍ ମଧ୍ୟ ସେଟ୍ ହେଇକି ଥାଏ, ଯାହାଦ୍ୱାରା ପ୍ରତ୍ୟେକ ସିଲୋର କେତିକି ଟେମ୍ପରେଚର୍ ଅଛି ସେଇଟାକୁ ବସିକି ମନିଟର କରିହୁଏ ଏବଂ ତାକୁ ଏଠୁ କଣ୍ଟ୍ରୋଲ ମଧ୍ୟ କରାଯାଇପାରେ। ଏହାପରେ ଶସ୍ୟଗୁଡ଼ିକୁ ଷ୍ଟୋରେଜ୍ କଣ୍ଟେନରରୁ ଏଲିଭେଟର ମାଧ୍ୟମରେ ଯେଉଁ ଛୋଟ ଛୋଟ ଲୋଡ଼ିଂ କଣ୍ଟେନରକୁ ଆଣି ରଖାଯାଏ, ଯେଉଁଠାରୁ କି ଶସ୍ୟଗୁଡ଼ିକ ଲରି କିମ୍ବା ଟ୍ରକ୍ ସାହାଯ୍ୟରେ ଅନଲୋଡ଼୍ ହୁଏ ଏବଂ ତା'ର ଗନ୍ତବ୍ୟସ୍ଥଳରେ ଯାଇ ପହଞ୍ଚେ। ତ ମାନେ ଏଠି ଭିଡ଼ିଓରେ ଦେଖିପାରୁଥିବ କିପରି ସେଠି ଲରିରେ ଶସ୍ୟଗୁଡ଼ିକ ଅନଲୋଡ଼୍ ହେଉଛି ଏବଂ ତାପରେ ସେ ତା ଗନ୍ତବ୍ୟସ୍ଥଳକୁ ଯାଉଛି। ଏମିତି ସିଲୋରେ ଆମେ ଖାଦ୍ୟ ଶସ୍ୟକୁ ସଂରକ୍ଷଣ କରୁ ଓ ବହୁତ ଦିନ ପର୍ଯ୍ୟନ୍ତ ଏ ସଂରକ୍ଷଣ ପ୍ରୋସେସ୍ ଚାଲେ, ଯେଉଁଟାକି ତାକୁ ଅଣୁଜୀବ କୀଟଠାରୁ ଦୂରେଇ ରଖେ। ଏଠି ଗୋଟେ ୱେଟ୍ ମେସିନ୍ ଲାଗିଛି ଏବଂ ଯେତେବେଳେ ଶସ୍ୟ ଗୁଡ଼ିକ ଯାଉଛି, ତାକୁ ଲରିକୁ ଓଜନ କରି ସେଗୁଡ଼ିକୁ ଆମେ ପଠାଇ ପାରୁ।